ଜୟ ଜଗନ୍ନାଥ ମୋର ଓଡ଼ିଶାର ସବୁ ଭାଇ ଓ ଭଉଣୀମାନଙ୍କୁ ମୁଁ ଆପଣଙ୍କର ଭାଇ ସୁରେଶ। ସମସ୍ତେ ଦେଖିଥିବେ ଯେ ୟୁଟ୍ୟୁବରେ ସମସ୍ତେ କହୁଛନ୍ତି, ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ କହୁଛନ୍ତି କି କୋର୍ଟ ହାଇକୋର୍ଟ ଉଠେଇଦେଲା ଜାତି ପ୍ରଥା। କିନ୍ତୁ ହେଲେ ସମସ୍ତେ ସିଏ ଭାବୁଛନ୍ତି କି ନା ଜାତି ପ୍ରଥା କେବେ ବି ନା କେବେ ଉଠିବ। ସମସ୍ତେ ଭାବୁଥିବ ଯେ ଏଇ କଥାଟା ମୁଁ କାହିଁକି କହିଲି। ମୁଁ ଏଇଥିପାଇଁ କହିଲି କି ଯୋଉ ଲୋକମାନେ ସହରକୁ ଯାଉଛନ୍ତି, ସହରର ହୋଟେଲରେ ଖାଉଛନ୍ତି, ସେତେବେଳେ ସେ ଜାତି ପ୍ରଥା ପଚାରୁନାହାନ୍ତି, ସହରର ଦୋକାନରୁ ଜାତି ପ୍ରଥା ପଚାରୁନାହାନ୍ତି। କିନ୍ତୁ ସେତେବେଳେ ଗାଁରେ ଯୋଉ ଛୋଟ ଦୋକାନକୁ ଯାଉଛନ୍ତି, ଯଦି ସେ ଛୋଟ କାଷ୍ଟର ହେଇଥିବ କିନ୍ତୁ ତା ଦୋକାନରୁ ଖାଉନାହାନ୍ତି, ଏଇଟା ସେମିତି। ସେଥିପାଇଁ ସହର ଆଉ ଗାଁ ଭିତରେ ବହୁତ ଫରକ। ସେଥିପାଇଁ ଗାଁରେ ଲୋକଙ୍କ ମନରେ ହିଁ ଛୋଟ ଲୋକଙ୍କ ପ୍ରତି ଛୋଟ ଭାବନା ଅଛି, ଛୋଟ ଲୋକ ତା ଦୋକାନରୁ କଣ ଖାଇବା, ଏଇଭଳିଆ ମନୋଭାବ ରହୁଛି। ତ ସେଥିପାଇଁ ଯେତେବେଳେ ମଣିଷର ନିଜର ମନରୁ ଯେତେବେଳେ ଭାବନା ଚେଞ୍ଜ ହବ ନା, ସେତେବେଳେ ଜାତି ପ୍ରଥା ଚେଞ୍ଜ ହେଇପାରିବ। କାହିଁକି ନା ମନର ଭାବନାକୁ ଯେତେବେଳେ ଆମେ ଚେଞ୍ଜ ନ କରିପାରିବା, ଜାତି ପ୍ରଥା ସେ ପର୍ଯ୍ୟନ୍ତ ଚେଞ୍ଜ ହେଇପାରିବନି। ହାଇକୋର୍ଟ ତ ଚେଞ୍ଜ କରିଦେଲା, ଲୋକଙ୍କ ମନରୁ କେବେ ଏଇ ଜିନିଷଟା ହାଇକୋର୍ଟ ଚେଞ୍ଜ କରିପାରିବନି। ଲୋକ କାଲି ବି ଯେମିତି ଭାବୁଥିଲେ, ମାନେ ଛୋଟ ଲୋକ କି ଛୋଟ କାଷ୍ଟ ଆଜି ବି ସେମିତି ଭାବୁଛନ୍ତି। କିନ୍ତୁ ସେଇ ଜିନିଷଟା ଯେତେବେଳେ ଲୋକଙ୍କ ମନରୁ ଚେଞ୍ଜ ହବ, ସେତେବେଳେ ଲୋକ ପରିବର୍ତ୍ତନ ହେବେ ବା ସମସ୍ତେ ଗୋଟେ ଜାତି ବୋଲି ଭାବିବେ। ଯୋଉମାନେ ବାହାରେ ରହୁଛନ୍ତି ସେମାନେ ବୁଝିପାରୁଥିବେ, ବାହାରେ ସେ ଜାତିଭେଦ କିଛି ଦେଖାଯାଏନି। ସମସ୍ତେ ସବୁ ଦୋକାନରୁ ଖାଉଛନ୍ତି, ସମସ୍ତେ ସବୁ ଦୋକାନକୁ ଯାଉଛନ୍ତି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।